ପ୍ରଭୁ, ତୁମେ ରାଗିଛ କି ନା ରୁଷିଛ? ଯଦି ବି କରିଛ, କାହା ଉପରେ? ଭକ୍ତ, ସେବାୟତ ନା ଆଉ କିଏ? ତୁମର ତ ଚକା ଆଖି, ପଲକ ବି ପଡ଼ୁନି। ସବୁ ଦେଖୁଛ, ସବୁ ଜାଣୁଛ। ତାପରେ ବି ତମ ଆଖି ଆଗରେ ଏତେ ବଡ଼ ଅଘଟଣ ଘଟିଗଲା। ତୁମେ ତ ଭକ୍ତପ୍ରିୟ ମଣିମା, କିନ୍ତୁ ତୁମକୁ ଦର୍ଶନ କରିବାକୁ ଆସି ତମ ରଥ ଆଗରେ 3 ଜଣ ଭକ୍ତଙ୍କ ଜୀବନ ଚାଲିଗଲା। ତୁମେ ଜନ୍ମବେଦୀକୁ ଆସିବା ଖୁସିରେ ଖୁସି ହୋଇ ସେଇ ଭକ୍ତ ବି ତ ତୁମକୁ ଦେଖିବାକୁ ଆସିଥିଲେ, କିନ୍ତୁ ଏ ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ପାଲଟିଗଲା। ପ୍ରଥମେ ରଥଯାତ୍ରାରେ ତୁମ ରଥ କେଇ ହାତ ଗଡ଼ି ସିଂହଦ୍ୱାରରେ ଅଟକି ରହିଲା। ସମସ୍ତେ ଭାବିଲେ କେହି ବି ଭକ୍ତ ତୁମକୁ ଦର୍ଶନ କରିବାରେ ବଞ୍ଚିତ ନ ହେଉ, ସେଥିପାଇଁ ତୁମ ଇଚ୍ଛାରେ ରଥ ଗଡ଼ିଲାନି। ଆଉ 2 ଦିନ ପରେ ସେହି ଭକ୍ତ ତୁମକୁ ଦେଖିବାକୁ ଆସି ଜୀବନ ଚାଲିଗଲା। ତୁମ ଯାତ୍ରାରେ ଏମିତି ଘଟଣା ଘଟିବା ଜମା ବି ଗ୍ରହଣୀୟ ହେଉନି ପ୍ରଭୁ। ଯଦି କିଛି ବି ଭୁଲ ହୋଇଛି କ୍ଷମା କରିଦିଅ। ଆଗକୁ ଯଦି ଆଉ କିଛି ବଡ଼ ବିପଦ ଅଛି, ତାହେଲେ ତାକୁ ଟାଳି ଦିଅ। ଜୟ ଜଗନ୍ନାଥ।